હેલો એવરીવન, હું મનોરંજન આપણમાનું સ્વાગત કરું છું મો યુટ્યુબ ચેનલ ફાસ્ટ ફ્યુચર 24 રે। ચાલો તો સ્ટાર્ટ કરીબા। આજરો નવો નવા આઉ ઇન્ટરેસ્ટિંગ વિડિયો રહી છે, ઠીક છે। આજરો કન્ટેન્ટ ટિકે યુનિક અછી, જોથરે કી અમે ટિકે અધિકા જ્ઞાન કી વાતે કરિયા આઉ કમ ટિકે આજ ટિકે મજા મસ્તીસ કરિયા કી માર્કેટ રે કામે કેમિને મજા રે ટ્રેડ કરી પરિયા, ઠીક અછી। ઇન્ટરેસ્ટ નેટ ટ્રેડ કરંતુ સબ ભલ હબ। ઓકે, ତ ମୁଁ ତ କହିସାରିଥିଲି ଆମର କାଲି ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆନାଲିସିସ୍ କହିସାରିଥିଲି। ଆଜି ବି ଜଷ୍ଟ ଟିକେ ଟଚ୍ କରିଦେବି, କ'ଣ ପାଇଁ କି ମୁଁ ଯେଉଁ କହିଥିଲା ଯେଉଁଟା ସ୍ପେଶାଲ ଡେ ଥିଲା, ଯେଉଁଟାକି ଆଜି 2 ଘଣ୍ଟା ପାଇଁ ମାର୍କେଟ ଓପନ୍ ଥିଲା। ତ ଚାଲନ୍ତୁ ଦେଖିବା ଆଜି ଯେଉଁ ଗୋଟେ ସ୍ପେଶାଲ ଡେ ଥିଲା ଆମର 9:15-10 ଆଉ 11:15-12 ଯେଉଁ ଟ୍ରେଡିଂ ଦୁଇଟା ସେକ୍ସନ୍ ଚାଲିଲା, ତ ସେ ଟ୍ରେଡିଂ ସେକ୍ସନ୍ କେମିତି ଥିଲା, ଆଉ ଆମର ଯେଉଁ ଟ୍ୟୁଜଡେ ରହିବ ଟ୍ରେଡିଂ ସେଟଅପ୍, ଆଉ ସେଥିରେ କ'ଣ ଟ୍ରେଡିଂ ସେଟଅପ୍ ରହିବ, ଆଉ ବେଶୀ ଲେଟ୍ କରିବାନି। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଠିକ୍ ଅଛି। ଏଇଟା ହେଉଛି ନିଫ୍ଟିର 15 ମିନିଟ୍ ଚାର୍ଟ, ସିମ୍ପଲ ଦେଖିବ, ୟାକୁ ଇଗ୍ନୋର କରନ୍ତୁ, ଠିକ୍ ଅଛି। ଏଇଟା ମୁଁ ଆନାଲିସିସ୍ କରିଥିଲି ଯେଉଁଟାକି ଏଇଟା ରହିଯାଇଛି। ଓକେ, ତ ମାର୍କେଟ କେମିତି ସାଇଡ୍ ୱେଜ୍ ହେଇଛି ଦେଖନ୍ତୁ। ମୁଁ ଯେଉଁ କହିଥିଲି ରେଞ୍ଜରୁ ରେଞ୍ଜ ସିଫ୍ଟ କଲେ ଯେଉଁ ଯାହା ହେବ, ଏଠି ମାର୍କେଟ ଯାହାକୁ ବ୍ରେକ୍ କରିଛି, ବ୍ରେକ୍ କରି ତଳେ ଆସି କ୍ଲୋଜ୍ କରିଛି। ଓକେ, ସେଇ ଇଏ ବି ଗୋଟେ ରେଞ୍ଜ ଭିତରେ ହିଁ କ୍ଲୋଜ୍ କରିଛି। ସେ ରେଞ୍ଜ ରେଞ୍ଜର ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଓକେ, ଇଏ ଗୋଟେ ରେଞ୍ଜ ଅପର, ଓକେ, ଏଇଟା ଅପର ରେଞ୍ଜ, ଇଏ ତଳ ରେଞ୍ଜ। ଓକେ, ତ ମାର୍କେଟ ଚ୍ୟାନେଲ ଭିତରେ ମୁଭ୍ କରୁଛି। ତ କ'ଣ ଅଛି, ମାର୍କେଟ ତଳକୁ ଗଲା ଉପରକୁ, ପୁଣି ତଳ ଷ୍ଟେଟ ଟେଷ୍ଟ କଲା, ପୁଣି ଉପରକୁ ଗଲା, ପୁଣି ଉପରୁ ତଳ ଟେଷ୍ଟ କଲା, ତଳ ଟେଷ୍ଟ କରି ପୁଣି ଉପରେ ଅଛି। ଓକେ, ଏଇ ଯେଉଁ ଗୋଟେ ତଳ ଷ୍ଟେଟକୁ ଟେଷ୍ଟ କରିବା ପାଇଁ କହୁଛନ୍ତି, ଏଇଟା ଗୋଟେ ମିନିଟିଆ କ୍ୟାଣ୍ଡେଲ। ଓକେ, ତ ମୁଁ କ'ଣ ଏଇଟା ମାର୍କେଟ ହେଲା, ମୁଁ ତ ଆଜି ଟ୍ରେଡ୍ କରିନି, ତ ମୁଁ ଜଷ୍ଟ ୱାଚ୍ କରୁଥିଲି କି ମାର୍କେଟ କ'ଣ କରେ, ଏଇଟା ତଳେ କ୍ଲୋଜ୍ କରିଥାନ୍ତା, ତାର ଗୋଟେ କ'ଣ ଟ୍ରେଡ୍ ପାଇଁ ଭାବିଥାନ୍ତି। ଓକେ, ତ ମୁଁ ଏଇ ଯେଉଁ ଲାଇନ୍ଟା ବି ଦେଇଥିଲି, ମୁଁ ଆଗରୁ ଥିବି ୟେଲୋ କଲର୍ ଲାଇନ୍, ତ ତା ତଳେ ପ୍ରପର କିଛି କ୍ଲୋଜିଂ ଫ୍ଲୋଜିଂ ଆସିଲାନି, ତ ସେଥିପାଇଁ ମୁଁ ଜାଣିଥିଲି ମାର୍କେଟରେ ଟ୍ରାପ୍ କରିବ, ସେଥିପାଇଁ ମୁଁ ଆଜି ଏଣ୍ଟ୍ରି କଲିନି। ଓକେ, ତ ମାର୍କେଟ ଦେଖନ୍ତୁ, ଏଇଟା ହେଉଛି ଅପର ଚ୍ୟାନେଲ, ମାର୍କେଟ ଉପରେ ଅଛି। ଓକେ, ଦୁଇଟା ତିନିଟା ପସିବିଲିଟି ହେଇପାରେ, କ'ଣ ସେଟା ମୁଁ କହିଦେଉଛି। ତ ମାର୍କେଟ ଏମିତି ଡାଇରେକ୍ଟ କେମିତି ଏବେ ଉପରକୁ ଯାଏ ନା, ଗୋଟେ ସର୍ପ୍ଲସ୍ କ୍ରିଏଟ୍ କରେ ତାପରେ ଉପରକୁ ଯାଏ। ଓକେ, ତ ଏଠି ଦୁଇଟା ସିଚୁଏସନ୍ ହେଇପାରିବ, ମାର୍କେଟ ତଳକୁ ଆସିଲା ପରେ ଏଠି କିଛି ପ୍ରାଇସ୍ ଆକ୍ସନ୍ କଲା ପରେ ମାର୍କେଟ ଉପରକୁ ଯାଇପାରେ, ୱାନ୍ ସିନାରିଓ। ସେକେଣ୍ଡ ସିନାରିଓ କ'ଣ ନା, ମାର୍କେଟ କିଛି ସାଇଡ୍ ୱେଜ୍ ହେବ, ସାଇଡ୍ ୱେଜ୍ ହେଲା ପରେ ଉପରକୁ ବ୍ରେକ୍ କରିବ ଏ ଟ୍ରେଣ୍ଡ ଲାଇନ୍। ଓକେ, ତ ଏମିତି କିଛି ନାହିଁ ମାର୍କେଟ କ୍ରସ୍ କରି ପଳେଇବ, ସେମିତି କିଛି ନାହିଁ। ତ ଠିକ୍ ଅଛି, ମାର୍କେଟ ଏଠି କେଉଁଠି ଆସିଲା ପରେ ତାପରେ ଯଦି ବ୍ରେକ୍ଆଉଟ୍ କଲା, ଦେଖିବା ତ ଇଲେକ୍ସନ୍ ଆସୁଛି ପାଖକୁ, ଏ ୱେଟ୍ କରି ଦେଖିବା ମାର୍କେଟ କେମିତି କ'ଣ ବିହେଭ୍ କରୁଛି। ଏଇଟା ତା ସିମ୍ପଲ ଗଲା ନିଫ୍ଟିର, ନିଫ୍ଟିର ମୁଁ ଛୋଟ ଟାଇମ୍ ଫ୍ରେମ୍ ଆନାଲିସିସ୍ କରି ଦେଖେଇବି, ଆଉ ବ୍ୟାଙ୍କ ନିଫ୍ଟି, ଫିର୍ ନିଫ୍ଟି, ସେଇଟା ଦେଖିଦେବା ଟିକେ କେମିତି କ'ଣ ମୁଁ କହୁଛି। ଓକେ, ଏଇଟା ବି ଗଲା, ଏଇଟା ହେଲା ବ୍ୟାଙ୍କ ନିଫ୍ଟି ଯେମିତି ମୁଁ କହିଥିଲି। ତ ମାର୍କେଟ ଆମର ଆନାଲିସିସ୍ ଦେଖ, ଇଏ ବି ଗୋଟେ ରେଞ୍ଜରେ ମୁଭ୍ କରୁଛି, ଆପଣମାନେ ଦେଖନ୍ତୁ ଇଏ ବି ଗୋଟେ ରେଞ୍ଜରେ ମୁଭ୍ କରୁଛି, ରେଞ୍ଜକୁ ବ୍ରେକ୍ କରିପାରୁନି। ଓକେ, ତ ୟାର ବି ତଳ ପାଇଁ ଟାର୍ଗେଟ୍ ରହିଛି, ଫିର୍ ନିଫ୍ଟି ତଳ ପାଇଁ ଟାର୍ଗେଟ୍ ରହିଛି, ଆପଣ ଟିକେ ଭାବନ୍ତୁ କେ ଉପର, ମାନେ ଆନାଲିସିସ୍ ଆପଣ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ମାର୍କେଟ କ'ଣ କଲା, ଏଠି ପୁରା ଡାଉନ୍ ଟ୍ରେଣ୍ଡ ଥିଲା, ମାର୍କେଟ ଚେଞ୍ଜ ହେଲା ପରେ କିଛି ଲୋକ ବି ଡାଉନ୍ରେ ରହିଥିବେ, ମାର୍କେଟ ଏଠି ଉପରକୁ ଗଲାବେଳେ ଡାଉନ୍ରେ ବି ରହିଥିବେ। ଓକେ, ତ ସମସ୍ତଙ୍କର ଭ୍ୟୁ ଏଇଟ୍ ଚେଞ୍ଜ ହେଉଛି କି ମାର୍କେଟ ଅପ୍ ଯିବ, ତାପରେ କ'ଣ ରହୁଛି ନା ମାର୍କେଟ ବ୍ରେକ୍ଆଉଟ୍ କଲାପରେ ସମସ୍ତେ ଭାବିବେ, ଆକୁ ବ୍ରେକ୍ଆଉଟ୍ କଲେ ସମୟ ହେଲେ ମାର୍କେଟ ଅପ୍ କଲା, ତ ଏଇଠି କେଉଁଠୁ ମାର୍କେଟ ରେଜିଷ୍ଟାନ୍ସ ନେଇ ତଳକୁ ଆସିବାର ଚାନ୍ସ ବଗେରା ଅଛି, ଠିକ୍ ଅଛି। ତ ଦେଖିବା ସେଇଟା ମାର୍କେଟ ଆମର ଖୋଲିଲେ କ'ଣ ହେଉଛି, ଆମ ଲେବଲ୍ ଅନୁସାରେ ଦେଖିବା, ଠିକ୍ ଅଛି। ମୁଁ ତ ଆପଣ ଯଦି ମୋତେ କମେଣ୍ଟ ଫମେଣ୍ଟ କରନ୍ତୁ, ଯଦି ମୁଁ ହେଇପାରେ ଆମ ଲାଇଭ୍ ମାର୍କେଟରେ ମୁଁ ଲେବଲ୍ ବଗେରା ବି ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଏବେ ପ୍ରି ମାର୍କେଟ ଲେବଲ୍ ଗୋଟେ ଥାଏ, ଗୋଟେ ହେଉଛି ମାର୍କେଟ ଉପରେ ହିସାବରେ, ତାପରେ ଗୋଟେ ଲେବଲ୍ ବାହାରେ। ଓକେ, ତ ମାର୍କେଟ ଯଦି ଆମେ ଯେଉଁଠି ଆନାଲିସିସ୍ କରୁ ମାର୍କେଟ ଯଦି ସେଇଠି ଓପନ୍ ହୁଏ, ତ ସିଏ ଗୋଟେ ଲେବଲ୍ ଠିକ୍ କାମ କରେ, କିଛି ଗ୍ୟାପ୍ ଓପନ୍ ହେଇଗଲା କି ଆପ୍ ଡାଉନ୍ ଓପନ୍ ହେଇଗଲା, ତ ଟିକେ ଗଡ଼ବଡ଼ ହେଇଯାଏ, ଯେଉଁଟାକି ତାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। ଓକେ, ତ ସେଇଭଳି ଭାବରେ ତ ଆପଣମାନେ କମେଣ୍ଟ କରିବେ ଯଦି ମୁଁ ନୂଆ ସେଥିରେ ଆକ୍ଟିଭ ହେଇକି ଆମର ପୋଷ୍ଟ ଫୋଷ୍ଟ କରିବି। ଓକେ, ତ ଚାଲନ୍ତୁ ଏଇଟା ଦେଖନ୍ତୁ, ଫିର୍ ନିଫ୍ଟି ସେମିତି ଉପର ଲେବଲ୍ରେ ଇଏ କରୁଛି, ତ ସବୁ ହିଁ ଗୋଟେ ସିନେରୀ ଅଛି, ତ ମାର୍କେଟ ତଳକୁ ଆସିବାର ଚାନ୍ସ ଅଛି ବ୍ରେକ୍ଆଉଟ୍ ପରେ। ଓକେ, ତ ଦେଖନ୍ତୁ ମାର୍କେଟ ସେଇଠୁ ଉପରେ ଯାଉଛି ଯାଉଛି, ମାର୍କେଟ ତଳକୁ ଆସିଲା ପରେ ତେଣୁ ଗୋଟେ ଉପର ପାଇଁ ପ୍ଲାନ୍ କରିବେ। ଓକେ, ତ ଆଜି ମାର୍କେଟରେ ଏଣ୍ଟ୍ରି କେମିତି ନେବା, ମୁଁ ତାର ଗୋଟେ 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 ମଡ୍ୟୁଲ୍ କହିବି, ଆପଣମାନେ ସେ ମଡ୍ୟୁଲ୍ଟାକୁ ଗ୍ରାବ୍ କରିନିଅନ୍ତୁ। ଓକେ, ତ ଯେଉଁଠିକି ଛୋଟ ଷ୍ଟପ୍ ଲସ୍ ରହିବ, ଆପଣଙ୍କୁ ବଡ଼ ଟାର୍ଗେଟ୍ ରହିପାରିବ। ଓକେ, ସେଟା ହେଉଛି ଏସ୍ଏମ୍ସିର ଗୋଟେ ପାର୍ଟ, ଯେଉଁଟାକି ମୁଁ ଖାଲି ଏଣ୍ଟ୍ରି ପଏଣ୍ଟଟା କହୁଛି ଆପଣଙ୍କୁ, ଯେଉଁଟାକି 2-3 ଏକ୍ଜାମ୍ପଲ୍ ନେଇ ଦେଖେଇବି। ଓକେ, ଟ୍ରେଣ୍ଡ ଯଦି ଅପ୍ ଥିବ ତ ତାକୁ ଅପ୍ ପାଇଁ ଫଲୋ କରିବେ, ଟ୍ରେଣ୍ଡ ଯଦି ଡାଉନ୍ ଥିବ ତାକୁ ଡାଉନ୍ ପାଇଁ ଫଲୋ କରିବେ। ଓକେ, ତ କିଛି ଯଦି କେଉଁ ଡାଉଟ୍ ହେଉଛି ତାହେଲେ ମୋତେ କମେଣ୍ଟ କରି କହିପାରିବି, ମୁଁ ଯେଉଁଟାକି ତାର ସିମ୍ପଲ୍ ଇଏ କରୁଛି। ମୁଁ ନିଫ୍ଟିରେ ଯେଉଁଟା କରୁଛି, ମୁଁ ନିଫ୍ଟିରେ ବି ଆନାଲିସିସ୍ କରୁଛି କିଛି, ସେଇଟା ତ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ଦେଖାଉଛି।
ତ ଆମର ଏଣ୍ଟ୍ରିଟା ହେବ ସ୍ମଲ୍ ଟାଇମ୍ ଫ୍ରେମ୍ରେ, କେଉଁ ଜାଗାରେ ଏଣ୍ଟ୍ରି ହେବ ନା, ଏବେ ଯେମିତି ମାର୍କେଟ ଟପ୍ରେ ଯାଇ ପହଞ୍ଚିଲା କି ମାର୍କେଟ ଡାଉନ୍ରେ ପହଞ୍ଚିଥିଲା, ଏମିତି ଟପ୍ରେ ପହଞ୍ଚିଥିଲା, ଗୋଟେ ଜାଗାରେ ଏମିତି ପହଞ୍ଚିଛି ଯେଉଁ ଜାଗାରୁ ମାର୍କେଟ ରିଜେକ୍ସନ୍ ଆସିପାରେ, କେମିତି ସେଇଟା ଫାଉଣ୍ଡ ଆଉଟ୍ କରିବ ସେଇଟା ବି ମୁଁ ଆପଣଙ୍କୁ କହିବି। ଓକେ, ତ ଆପଣମାନେ ଲୋକୁ ଆଗ ମାର୍କ କରିଯିବେ, ଗୋଟେ ମିନିଟିଆ ଟାଇମ୍ ଫ୍ରେମ୍ ବାହାର କରିଦେଲି ମୁଁ, ସିମ୍ପଲ୍ ଏଇ ଟ୍ରେଣ୍ଡଟାକୁ କରୁଛି। ଓକେ, ଆଇ ଏମ୍ ସିମ୍ପଲ୍ ପିକିଂ ଦ ଦିସ୍ ଟ୍ରେଣ୍ଡ, ଗୋଟେ ସେକେଣ୍ଡ, ୱାନ୍ ମନ୍ଥ ହେଇଗଲା ବୋଧେ, ୱାନ୍। ଓକେ, ଦେଖନ୍ତୁ ମାନେ ମାର୍କେଟ କେଉଁ ଭଳିଆ ମୁଭ୍ କରୁଛି, ଗୋଟେ କ୍ୟାଣ୍ଡେଲ୍ ମୁଭ୍ କଲା ତଳକୁ ସେ ଗୋଟେ କ୍ୟାଣ୍ଡେଲ୍ ହିଁ ତାପର କ୍ୟାଣ୍ଡେଲ୍ଟା ମୁଭ୍ କରିଗଲା, ତ କ୍ୟାଣ୍ଡେଲ୍ର ଭଲ୍ୟୁମ୍ ଅଛି ଜିରୋ, ହ୍ୱାଟ୍ ଇଜ୍ ଦିସ୍, ସେଇଟା ମୁଁ ଆପଣଙ୍କୁ ନେଇ। ତ ଦେଖନ୍ତୁ ମୁଁ ଏଠି ଏଣ୍ଟ୍ରି ମଡ଼େଲ୍ ଦୁଇ ତିନିଟା ଘଣ୍ଟେ ଚେକ୍ କରି ରଖିଛି, ଯେଉଁଠି ମାର୍କେଟରେ ବଡ଼ ମୁଭ୍ ଆସିଛି ଆପଣ କ'ଣ କରିବେ ନା, ମୁଁ ଏଟାକୁ ସବୁ ହଟେଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ବହୁତ ଆସାନ ହେବ। ଆର ନାଁ ଦେଇଦେବା ଜ୍ଞାନ ଥିବା, ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ମୋ କଥା ଭଲ ଲାଗୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳୁଛି, ତ ଆପଣ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ ନିଶ୍ଚୟ ଭାବେ ବେଲ୍ ଆଇକନ୍ଟା ଅନ୍ କରିଦେବେ, ଯେଉଁଟାକି ମୋ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ, ଠିକ୍ ଅଛି। ତ ମାର୍କେଟ ଏବେ ଆପଣମାନେ ଭାବିବେ କି ମାର୍କେଟ କୁଆଡ଼େ ଯିବ, ମାର୍କେଟ ଅପ୍ ଟ୍ରେଣ୍ଡ ଅଛି ନା ଡାଉନ୍ ଟ୍ରେଣ୍ଡ ଅଛି, ସେଇଟା ଆପଣମାନେ ଫାଇଣ୍ଡ ଆଉଟ୍ କରିବେ, ଆମେ ଏଇଟା ଦେଖିଦେବା ମାର୍କେଟରେ କୋଉଟା କୋଉ ଟ୍ରେଣ୍ଡ ଅଛି। ଓକେ, ତ ଯେହେତୁ ଏ ଚ୍ୟାନେଲ୍ ପାଖରେ ତଳେ ଆସି ପହଞ୍ଚିଯାଇଛି, ତ ଏଇଟା ଡାଉନ୍ ଟ୍ରେଣ୍ଡ, ଓକେ ଏଇଟା ଅପ୍ ଟ୍ରେଣ୍ଡଟା, ଓକେ ଅପ୍ ଟ୍ରେଣ୍ଡଟା, ୟା ପାଖରେ ମାର୍କେଟରେ କିଛି ଲେବଲ୍ ଅଛି ଯେଉଁଠିକି ମାର୍କେଟ ବ୍ରେକଆଉଟ୍ କରିଯାଇଥିଲା। ଓକେ, ଏଇ ଯେଉଁ ଲେବଲ୍ ସବୁ ଦେଖୁଛନ୍ତି ମାର୍କେଟ, ଏଇ ଯେଉଁଟା ହେଉଛି ସେଇଟା ହେଉଛି କ'ଣ, ଏଇଟା ଗୋଟେ ଆଗ ଥିଲା ସପ୍ଲାଇ ଜୋନ୍, ସପ୍ଲାଇ ଜୋନ୍ଟା ଡିମାଣ୍ଡ ଜୋନ୍ରେ କନ୍ଭର୍ଟ ହେଇଯାଇଛି। ଓକେ, ଶୁଣିଥିବେ, ଶୁଣିଥିବ ମୁଁ ଯେଉଁଟା ଆପଣମାନେ ମୁଁ ଜାଣିନି ଶୁଣିଥିବେ କି ନାହିଁ, ରେଜିଷ୍ଟାନ୍ସ ବିକମ୍ ସପୋର୍ଟ, ସପୋର୍ଟ ବିକମ୍ ରେଜିଷ୍ଟାନ୍ସ ୱେନ୍ ଇଟ୍ ବ୍ରେକ୍ସ। ଓକେ, ତ ସେଇ କନ୍ସେପ୍ଟ ଦେଖନ୍ତୁ, ମାର୍କେଟରେ ଏଇଟା ଗୋଟେ ଥିଲା ସପ୍ଲାଇ ଜୋନ୍, ତ ସପ୍ଲାଇ ଜୋନ୍ ବ୍ରେକ୍ କଲା ପରେ ଏଇଟା ଡିମାଣ୍ଡ ଜୋନ୍ ଭାବେ କାମ କରିଛି। ତ ମୁଁ ଏଇଟା କାଟି ଦେଉଛି, ଆପଣମାନଙ୍କୁ ବୁଝିବାକୁ ହିସାବ ମାନେ ଇଜି ହେବ, କେଉଁ ଜାଗାରୁ ଆପଣ ଫାଇଣ୍ଡ ଆଉଟ୍ କରିବେ, ଡାଉନ୍ ଜାଗାରୁ ଫାଇଣ୍ଡ ଆଉଟ୍ କରିବେ କି ମାର୍କେଟରେ କେମିତି ମୁଭ୍ କରିବ। ଓକେ, ମୁଁ ଏଇଟା ଦେଖେଇ ଦେଉଛି, ଗୋଟେ ମିଟିଆ କ୍ୟାଣ୍ଡେଲ୍ କରିକି ଆମର ଏଇଟା ଗୋଟେ ମିଟିଆ ସିମ୍ପଲ୍ ଅଛି, ମାର୍କେଟ ଠୁ ଯାଉଛି ଯାଉଛି ତଳକୁ, ଆମେ ଅପ୍ ଟ୍ରେଣ୍ଡର ଟ୍ରେଡ୍ ଯେହେତୁ ଫାଇଣ୍ଡ ଆଉଟ୍ କରିବା କେମିତି କରିବା, ଠିକ୍ ଅଛି। ତ ମୁଁ ଆପଣଙ୍କୁ କେଉଁ ଲେଗ୍ କହିବି, ଏଠି ସବୁଠି ଟ୍ରେଡ୍ ଆପଣ କ୍ୟାଚ୍ କରିପାରିବେ, ଠିକ୍ ଅଛି। ମୁଁ କେଉଁ ଜାଗାରୁ ଆପଣଙ୍କୁ କହିବି କି ତଳ ଜାଗାରେ ପହଞ୍ଚିଲା, ମୁଁ ଏଇ ଟ୍ରେଡ୍ଟା ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଯେଉଁ ଜାଗାରୁ ମୁଁ କହିବି ଆପଣଙ୍କୁ ସେଇ ଜାଗାରେ ଟ୍ରେଣ୍ଡଟା ଏକ୍ସପ୍ଲେନ୍ କରିପାରିବେ, ଯେଉଁଠି ସାଇଡ଼୍ ୱେଜ୍ ତ ସେ ଜାଗାରେ ଟ୍ରେଡ୍ ମିଳିବ ହିଁ ନାହିଁ। ଓକେ, ଯେଉଁ ଡାଉନ୍ ଚେଞ୍ଜ ସେ ଜାଗାରେ ଟ୍ରେଡ୍ଟା ମିଳିବ ନାହିଁ, ମୁଁ ଆପଣଙ୍କୁ ଯେଉଁଟା କହିଦେଉଛି ଗୋଟେ ଛୋଟିଆ କନ୍ସେପ୍ଟଟା ଆପଣମାନେ ତାକୁ ମାର୍କ କରିଦେବେ, ଠିକ୍ ଓକେ। ତ ଯେଉଁ ଜାଗାରେ ଆମର ମନେକର ଡାଉନ୍ ଟ୍ରେଣ୍ଡ ଅଛି, ଆପଣ ଅପ୍ ଟ୍ରେଣ୍ଡ ପାଇଁ ଟ୍ରେଡ୍ ପ୍ଲାନ୍ କରିବାକୁ ଟ୍ରାଏ କରୁଛନ୍ତି, ଓକେ, ତ ତା ପାଇଁ କ'ଣ କରିବେ ନା, ଯେତେକ ହାଇ ଅଛି ମାର୍କେଟ, ଯେଉଁଠି ହାଇ ଅଛି ସେ ହାଇକି ମାର୍କ କରିଯିବେ। ଓକେ, ସେ ହାଇକି ମାର୍କ କରିଯିବେ, ଏଇଟା ହାଇ ଅଛି, ଗୋଟେ ହାଇ ଅଛି, ଏ ହାଇ ଗୋଟା ଅଛି, ଏ ହାଇ ଗୋଟା ଅଛି, ଏ ହାଇକି ମାର୍କ କରିଯିବେ, ଏ ହାଇକି ମାର୍କ କରିଯିବେ, ଇଏ ଗୋଟେ ହାଇ ଦେଖିବେ, ଯେଉଁଠି ହାଇକି ବ୍ରେକ୍ କରି କ୍ଲୋଜ୍ କଲା ଗୋଟେ, ଏଇଟା ଓକେ, ବ୍ରେକ୍ କରି କ୍ଲୋଜ୍ କଲା ସିନା ତା କ୍ୟାଣ୍ଡେଲ୍ ପଳେଇ ଆସିଲା ତଳକୁ। ଓକେ, ତ ଏହା ଲୋକ କାଟିଦେଲା, ଆ ଲୋକ ନ କାଟିବା ଦରକାର, ଓକେ, ନ କାଟିକି ଆ ହାଇ ବ୍ରେକ୍ କଲେ ଦେଖନ୍ତୁ ଏଇ ଯେଉଁ ହେଇଛି ଟ୍ରେଡ୍ଟା ଆକୁ କାଟିଦେଲା ମାନେ ୟା ଲୋକ କାଟିଦେଲା, ଆ ଲୋକ ନ କାଟିବା ଦରକାର, ଆମେ ଟ୍ରେଣ୍ଡ ଫାଇଣ୍ଡ ଆଉଟ୍ କରିବା ଯେଉଁଠିକି ଆ ହାଇ, ସିଏ ଗୋଟେ ହାଇ ଥିଲା, ଆମେ ରୁଲ ରୁଲ ମାନେ ରୁଲ ଯେଉଁଟା ହାଇ ଅଛି ହାଇକି ମାର୍କ କରିଦେବା। ଓକେ, ତ ଆପଣମାନେ ଯଦି କମେଣ୍ଟ କରିବେ ମୁଁ ଆ ପାଇଁ ଆଉ ଗୋଟେ ନୂଆ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯେଉଁଟାକି କ୍ଲିଅର ଏକ୍ସପ୍ଲେନ୍ କରିବି କ'ଣ ପାଇଁ ହେଉଛି, ତା ରିଜନ୍ ବଗେରା ବି କହିବି। ଓକେ, ଇଏ ଗୋଟା ଇଏ ହାଇ, ତ ଯଦି ଆମେ ଜୁମ୍ କରି ଆଉ ଗୋଟେ ଟାଣିବା, ତ ଇଏ ବି ଗୋଟେ ହାଇ, ହାଇ ବ୍ରେକ୍ କଲା, ହାଇ ବ୍ରେକ୍ କରି ପୁଣି ସେ ହାଇ ବ୍ରେକ୍ କଲା। ଓକେ, ଦେଖନ୍ତୁ ମୁଁ ଯେମିତି ଏଠି କହିଥିଲି, ଏଠି ଯେଉଁଭଳିଆ ହାଇ ବ୍ରେକ୍ କଲା, ହାଇ ବ୍ରେକ୍ କରି ସଷ୍ଟେନ୍ କରିପାରିଲାନି, ଏଇଟା ହାଇ ବ୍ରେକ୍ କଲା, ହାଇ ବ୍ରେକ୍ କରି ସପୋର୍ଟ ନେଲା, ପୁଣି ଉପରକୁ ଗଲା, ୟାକୁ ଯେତେବେଳେ ବ୍ରେକ୍ କଲା, ତ ଆମର ଟ୍ରେଡ୍ ଏଠି ଏକ୍ଜିକ୍ୟୁଟ୍ ହେବ। ଓକେ, ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେବ କେଉଁ ଯାକେ ନା, ଆମର ଯେଉଁଠୁ ମାର୍କେଟ୍ କରିଥିଲା,
ଠିକ ଅଛି, ଯୋଉ କରିଥିଲା ତା ଲୋ ଯାକେ ତ ମାର୍କେଟରୁ କରିଥିଲା ଏଇ ଯୋଉ ପଏଣ୍ଟଟା, ଏଇଟା ହେଉଛି ଆମର ଏ ପଏଣ୍ଟଟା ମୁଁ କେମିତି ଫାଇଣ୍ଡ ଆଉଟ୍ କଲି ସେଇଟା ମୁଁ ଆପଣଙ୍କୁ କହିବି ପଛରେ, ଯଦି କମେଣ୍ଟ ବେଶୀ ଆସିଲା ତ ମୁଁ ସେଇଟା ମୁଁ ଆପଣଙ୍କ ମାନଙ୍କୁ ଏକ୍ସପ୍ଲେନ୍ କରିବି, ତ ଏତେ ଭିୟୁ ଏବେ ଆସୁନି ତ ସେଥିପାଇଁ ମୁଁ ଏତେ ଡିପ୍ଲି ଯାଉନି, ମୁଁ ଖାଲି ଜଷ୍ଟ ଲୋଟାକୁ ମାର୍କ କରିଦେଇଥିବି, ସିମ୍ପଲ୍ ଆ ଲୋଟାକୁ ମାର୍କ କରିଦେବେ, ଲୋଟାକୁ ମାର୍କ କରିଦେବେ, ଯେତେବେଳେ ମାର୍କେଟ ଆ ହାଇ ବ୍ରେକ୍ କଲା ଓ ୟାକୁ ହାଇ ଏ ହାଇ ବ୍ରେକ୍ କଲା, ବ୍ରେକ୍ କଲା ପରେ ପୁଣି ସଷ୍ଟେନ୍ କଲା, ଏଠି ଇଏ କଲା, ପୁଣି ଆକୁ ଯେତେବେଳେ ବ୍ରେକ୍ କଲା, ତାପରେ ମାର୍କେଟ କହିଥିଲି ସପୋର୍ଟ ବିକମ୍ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ ବିକମ୍ ସପୋର୍ଟ ୱେନ୍ ଇଟ୍ ବ୍ରେକ୍ସ, ଓକେ, ତାକୁ ବ୍ରେକ୍ କରି ଉପରେ ସଷ୍ଟେନ୍ କରୁଛି, ସଷ୍ଟେନ୍ କଲା ପରେ ଏ ହାଇ ବ୍ରେକ୍ କଲା ପରେ ଆପଣଙ୍କୁ ଟ୍ରେଡ୍ ମିଳିବ, ଯେଉଁଟାକି ଷ୍ଟପ୍ ଲସ୍ ଏଇଟା ରହିବ ଟାର୍ଗେଟ୍, ବୁମ୍, ତ ଉପରୁ ତଳକୁ କିନ୍ତୁ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବେ, ମୁଁ କହିଥିଲି ଲୋ, ମୁଁ କହିଥିବି ଆପଣମାନେ ମାର୍କ କରିଥିବେ ଓପନ୍ ଲୋ କ୍ଲୋଜ୍ ଇଜ୍ ଦ ୱାନ୍ ଅଫ୍ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଜୋନ୍, ଯେଉଁଠିକି ଆମେ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା, ଓକେ, ମାର୍କେଟ ଅଫ୍ ସାଇଡ୍ ପାଇଁ ଟ୍ରେଡ୍ ମିଳିଗଲା, ତ ମାର୍କେଟ ଏଠି ଦେଖିବେ ଆମେ ରିଜେକ୍ସନ୍ କେଉଁଠୁ ନେଉଛୁ, ତ ଆପଣମାନେ ଦେଖିବେ ବି ତଳ ପାଇଁ ଟ୍ରେଡ୍ ନେଇପାରିବେ, ମାନେ ଉପର ପାଇଁ ଏଠୁ ଉପରୁ ତଳ ଏଠୁ ତଳୁ ଉପର ପାଇଁ ଟ୍ରେଡ୍ ନେଲେ, ଓକେ, ତଳୁ ଉପର ପାଇଁ ଟ୍ରେଡ୍ ନେଲେ, ତ ଉପରେ ଯେତେବେଳେ ରେଜିଷ୍ଟାନ୍ସ ପାଖରେ ପହଞ୍ଚିଲା ତ ସେଠି ଆମେ 1 ମିନିଟ୍ରେ ଟ୍ରାଏ କରିବା କି ମାର୍କେଟ କେଉଁଠି ଆମକୁ ଟ୍ରେଡ୍ ମିଳିବ, ଓକେ, ତ ମାର୍କେଟରୁ ତଳକୁ ଆସିଲା, ଯେଉଁ ଯାକେ ଆମ ରୁଲ୍ ଫୁଲଫିଲ୍ କରିନି ତ ଆମେ ସେ ଯାକେ ଏଣ୍ଟ୍ରି କରିବାର ନାହିଁ, ଓକେ, ଏଠି ଉପର ପାଇଁ ଦେଖିଲେ ତାପରେ ମାର୍କେଟ ଦେଖିଲେ ତଳକୁ ଆସିବାକୁ ଦିଅନ୍ତୁ, ହାଇ ମାରୁଛି, ହାଇ ମାର୍କ, ହାଇ ମାଇଲା, ଏ ହାଇ ମାର୍କ, ଏ ହାଇ ମାଇଲା, ଏ ହାଇ ମାର୍କ, ଇଏ ଗୋଟେ ହାଇ ମାଇଲା, ଏ ହାଇ ମାର୍କ, ଆଉ ଏ ହାଇ ମାଇଲା, ଏ ହାଇ ମାର୍କ କରିଦେବା, ସିମ୍ପଲ ଏ ହାଇ ଉପରେ କେତେବେଳେ କ୍ଲୋଜ୍ କରୁଛି, ଦିସ୍ କ୍ୟାଣ୍ଡେଲ ଇଜ୍ କ୍ଲୋଜ୍ ଦିସ୍ ହାଇ, ଓକେ, ତ ମାର୍କେଟ ଅପ୍ ଗଲା, ମୁଁ କ'ଣ କହିଥିଲି ଏଠି ଦେଖନ୍ତୁ, ଏଇଟା କ୍ଲୋଜ୍ କଲା, କ୍ଲୋଜ୍ କଲା ପରେ ଆଉ ଉପରେ ତଳେ ଏକୁ ଏଣ୍ଟ୍ରି ଇଏ ଇଏ କଲା, ତ ଆମର ସେଠି ଏଣ୍ଟ୍ରି ନାହିଁ, ତ ସେକେଣ୍ଡ ଟାଇମ୍ ଏଠିକି ଆସିବାକୁ, ସେକେଣ୍ଡ ଟାଇମ୍ ଏଠିକି ଆସିବାକୁ ବାଉଣ୍ଡ, ଓକେ, ତାପରେ ଆମର ଟ୍ରେଡ୍ ଇନିସିଏଟ୍ ହବ, ଓକେ, ଖାଲି ଆସିଲା ମାନେ ତୁରନ୍ତ ଟ୍ରେଡ୍ ଇନିସିଏଟ୍ କରିଦେବେ, ଆଉ କିଛି ଏଥିରେ ଭାବିବାର ନାହିଁ, ଓକେ, ତ ତା ତଳ ସୁଇଙ୍ଗଟା ଷ୍ଟପ୍ ଲସ୍ ରହିବ ଆମର, ତ ମାର୍କେଟ କ'ଣ କଲା ନା ଆକୁ ବ୍ରେକ୍ଆଉଟ୍ କଲା, ବ୍ରେକ୍ଆଉଟ୍ ଉପରକୁ ଗଲା, ଉପରକୁ ଗଲା ପରେ ଦେଖନ୍ତୁ ଏଇ ଯୋଉ କ୍ୟାଣ୍ଡେଲ କଲା, ସେ କ୍ୟାଣ୍ଡେଲ କ'ଣ ଆପଣମାନେ ଟ୍ରେଡ୍ ନେଇପାରିବେ କି, ରିଜେକ୍ସନ୍ ଦେଖିବାକୁ ପଡିବ ଏ ଲେବଲରୁ, ଏ ଲେବଲରେ ଯେମିତି ମାର୍କେଟ ସଷ୍ଟେନ୍ କରୁଛି ରିଜେକ୍ସନ୍ ଦେଖେଇଛି, ଏଠି ଏ ରିଜେକ୍ସନ୍ ନେଇଥାନ୍ତା, ଓକେ, ରିଜେକ୍ସନ୍ ନେଲା ପରେ ଆପଣମାନେ ଟ୍ରେଡ୍ ପ୍ଲାନ୍ କରିବେ ଉପର ପାଇଁ, ବୁଝନ୍ତୁ, ଆ ପଛରେ ମୁଁ ଲଜିକ୍ ବି ଆପଣଙ୍କୁ କହିବି, ଯେଉଁଟା କି ଡେଡିକେଟେଡ୍ ଭିଡ଼ିଓ ବନେଇବି ସେଠି ଲଜିକ୍ କହିବି, ଆର ତିନି ଚାରିଟା କେଉଁ କଣ୍ଡିସନରେ ଆପଣମାନେ ଉପରୁ ଟ୍ରେଡ୍ ନେଇପାରିବେ, କେଉଁ କଣ୍ଡିସନରେ ଆପଣମାନେ ଉପରୁ ଟ୍ରେଡ୍ ନେଇପାରିବେନି, ସେ କଣ୍ଡିସନରେ ଆପଣଙ୍କୁ କ୍ଲିଅର୍ ଭାବେ କହିବି, ଠିକ୍ ଅଛି, ତ ଏବେ ମାନେ ଏବେ ମୁଁ ଆପଣଙ୍କୁ ସେ ସିମ୍ପଲି କହୁଛି, ଯେଉଁଟା ଆପଣମାନେ ସେଭଳିଆ ଟିକେ ମାଇଣ୍ଡରେ ରଖନ୍ତୁ କି ସେଇଭଳି ଭାବରେ ଆପଣମାନେ ଟ୍ରେଡ୍ ନେଇ, ମାର୍କେଟ ଉପରୁ ବ୍ରେକ୍ କଲା ପରେ ପୁଣି ତଳକୁ ପଳେଇ ଆସିଲା, ତଳକୁ ପଳେଇ ଆସିଲା ପରେ ଏଇ ଲେବଲ୍ଟାକୁ ମାର୍କ କରିଥିବେ ସିମ୍ପଲ୍, ଓକେ, ମାର୍କେଟରେ ପୁଣି ତଳକୁ ଆସିଲା ପରେ ଇଏ ଗୋଟେ ହାଇ ବନେଲା, ଠିକ୍ ଅଛି, ତ ମାର୍କ ଦିସ୍ ହାଇ, ଏଇ ଯୋଉ ହାଇଟା ସିଫ୍ଟ ହେଇଗଲା ଏଠିକି, ତ ମାର୍କେଟ ପୁଣି ଆଇଗଲା, ହାଇ ଯେତେବେଳେ ପୁଣି ଏଠିକି ଆସିଲା, ଏଠି ଦେଖନ୍ତୁ ଗୋଟେ କ୍ୟାଣ୍ଡେଲ ବ୍ରେକ ମାନେ ବ୍ରେକ୍ କରିପାରିଲାନି, ତା ଉପରେ ସଷ୍ଟେନ୍ କରୁଛି, ତାପରେ କ୍ୟାଣ୍ଡେଲଟା ବି ସେମିତି ରହୁଛି, ତାପରେ ଗୋଟେ ବୁଲିଶ କ୍ୟାଣ୍ଡେଲ ବନଉଛି, ତାପରେ ୟୁ କ୍ୟାନ୍ ମେକ୍ ଏ ଟ୍ରେଡ୍ ଫ୍ରମ୍ ହିୟର, ଓକେ, ତ ଟ୍ରେଡ୍ ଟ୍ରେଡ୍ କୋଉ ଜାଗେ ଟ୍ରେଡ୍ ହୋଲ୍ଡ କରିବେ, ନା ଆମର ମୁଁ ଯେଉଁ କହିଥିଲି ଆମର ଫାଷ୍ଟ ଟାର୍ଗେଟ ଏଇଟା, ଓକେ, ଫାଷ୍ଟ ଟାର୍ଗେଟ ଏଇ ଯାକେ ଏ ସୁଇଙ୍ଗର, ନହେଲେ ଏବେ ଏ ସୁଇଙ୍ଗ ହାଇବାକୁ ବି ଟାର୍ଗେଟ ରଖିପାରିବ, ଓକେ, ଦେଖନ୍ତୁ ମାର୍କେଟ ତା ଉପରକୁ ଯାଇଛି, କେଉଁ ଜାଗେ ଯାଇଛି ନା ସେ ରେଞ୍ଜ, ତ ଆପଣମାନେ ରେଞ୍ଜ ଫାଇଣ୍ଡ ଆଉଟ୍ କଲେ ସିନା ଯାହା କହିବେ, ଓକେ, ତ ଆଜିର ମୁଁ ଗୋଟେ ଜଷ୍ଟ ସିମ୍ପଲ ଗୋଟେ ଦଉଥିଲି, କ'ଣ କହିଲେ ଏକ୍ଜାମ୍ପଲ ଦଉଥିଲି କି ଆମେମାନେ କେମିତି ଟ୍ରେଡ୍ ପ୍ଲାନ୍ କରିପାରିବା, ଆପଣମାନେ ଗୋଟେ ଲେଗ୍ ଦିଅନ୍ତୁ, ଗୋଟେ ଦିନ ଦିଅନ୍ତୁ, ଯେଉଁ ଦିନ କି ଆପଣମାନେ ଜାଣିପାରୁନଥିବେ କେମିତି ହବ, ମୁଁ ସେଇଟା ଆକ୍ଚୁଆଲି ସେଥିରେ ଟ୍ରେଡ୍ କେମିତି ଅଛି, ଗୋଟେ ମିନିଟ୍ ଟାଇମ୍ ଫ୍ରେମ୍ରେ ମୁଁ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରି ଆପଣଙ୍କୁ କହିବି, ଠିକ୍ ଅଛି, ଯଦି ଆପଣମାନଙ୍କୁ କିଛି ଶିଖିବାକୁ ଭଲ ଲାଗୁଛି, ଯଦି କଥା ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି ଭିଡ଼ିଓରେ, ତାହେଲେ ନିଶ୍ଚୟ ଭାବେ କମେଣ୍ଟ ଲାଇକ୍ କରନ୍ତୁ, ଓକେ, ତ ଯେଉଁଟାକି ମୋତେ ଇନ୍ସପିରେସନ୍ ମିଳିବ, ମୁଁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବି, ଠିକ୍ ଅଛି, ଆ ଇଏ ଗୋଟେ ଭଲ ଷ୍ଟ୍ରାଟେଜିଟା ହେଲା, ଠିକ୍ ଅଛି, ଏଇଟା ସବୁଦିନ କାମ କରିବ, ଏହା ଆକୁରେସି ହେଉଛି 90% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନେ ଭଲ ଲାଗୁଛି ଭିଡ଼ିଓଟା ତ ନିଶ୍ଚୟ ଭାବେ ମୋତେ ଜଣାନ୍ତୁ, ଜଣେଇଲା ପରେ ମୁଁ ଆକୁ ଭିଡ଼ିଓଟା ବନେଇବି, ଭଲ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯେଉଁଥିରେ କି ଫୁଲ୍ ଏକ୍ସପ୍ଲେନେସନ୍ ରହିବ ତା ରୁଲ୍ ସହିତ, ଓକେ, ରୁଲ୍ ସହିତ ଆପଣମାନେ କେମିତି ଏଣ୍ଟ୍ରି କରିପାରିବେ, ଆର୍ କେତେ ପ୍ରକାର କଣ୍ଡିସନ୍ ହେଇପାରିବ, ଠିକ୍ ଅଛି, ଆପଣମାନଙ୍କୁ ମୁଁ 2 ପ୍ରକାର କଣ୍ଡିସନ୍ ଦେଖେଇଲି, ଗୋଟେ ହେଉଛି ଟଚ୍ କରିବା, ଗୋଟେ ହେଉଛି
ମାନେ ରିଜେକ୍ସନ ନାଇଁ, ଟଚ୍ କରିକି ରିଜେକ୍ସନ ନେବା ଦରକାର। ଓକେ, ତ ମାର୍କେଟ ସେଠୁ ଆସୁଛି ଡାଇରେକ୍ଟ ତଳକୁ ଫଲ ହେଇଯାଉଛି, ତାହେଲେ ଲେଟ୍ ବି ଗୋ, ତ ତଳକୁ ପୁଣି ସେମିତି ଟ୍ରେଡ୍ ମିଳିବ। ଓକେ, ସେଟା ଥରେ ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ, ତଳକୁ ପୁଣି ସେମିତି ଟ୍ରେଡ୍ ମିଳିପାରେ ଆଉ ମିଳିବ ହିଁ। ମାର୍କେଟର କାମ ହେଉଛି ମାର୍କେଟ ଷ୍ଟପ୍ ଲସ୍ ହଣ୍ଟ କରିବା, ଠିକ୍ ଅଛି, ତ ଆମେ ସ୍ମାର୍ଟଲି ତାକୁ ଗ୍ରାବ୍ କରିବା ଦରକାର। ତ ଚାଲନ୍ତୁ ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ଥ୍ୟାଙ୍କ ୟୁ ରବିରାମ, ବାଏ। Okay.